Will power, ଆତ୍ମବିଶ୍ୱାସ। ଗୋଟେ ଚର୍ଚ୍ଚରେ ଗୋଟେ ଫାଦର କିଛି ମୋଟିଭେସନାଲ ସ୍ପିଚ୍ ଦେଉଥିଲେ, କିଛି ଆତ୍ମବିଶ୍ୱାସ କଥା କହୁଥିଲେ କି ଯାହା ଭିତରେ ଟିକିଏ ବି will power ଥିବ, ସେ ତା ଲାଇଫରେ ଯେଉଁ ଗୋଲ୍ ଅଛି, ଯାହା ତାର ସ୍ୱପ୍ନ ଅଛି, ସେ ତାକୁ ହାସିଲ କରିପାରିବ। ତ ଏଇଭଳିଆ ସ୍ପିଚ୍ ଦେଲା ପରେ ସ୍ପିଚ୍ଟା ସରିଲା। ଗୋଟେ ପିଲାଟି ଆଶାବାଡ଼ି ଧରିକି ଲେଙ୍ଗଡ଼େଇ ଲେଙ୍ଗଡ଼େଇ ତାଙ୍କ ପାଖକୁ ଆସୁଥାଏ। ଆସିକି ପଚାରିଲା କି, ଫାଦର, ଯେଉଁଟା ଆପଣ କହିଲେ ସେଟା ନିହାତି ସତ କଥା ଯଦି ହେଇଥିବ, ତାହେଲେ ମୋ ଭିତରେ ବହୁତ will power ଅଛି, ବହୁତ ଆତ୍ମବିଶ୍ୱାସ ଅଛି। ତାହେଲେ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ସୋ ତାକୁ ଫାଦର କହିଲେ, କ'ଣ ପଚାରିବୁ, ପଚାରୁନୁ। କହିଲେ, ମୋ ଦୁନିଆର ସବୁଠାରୁ ଜୋରରେ ଦୌଡ଼ିବା, ରନିଂରେ ଫାଷ୍ଟ ପିଲା ହେବାକୁ ଚାହୁଁଛି। ଫାଦର ତାକୁ ଦେଖିଲେ, କହିଲେ, ମୁଁ ତ ଦେଖିଲି ତୁ ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଆସୁଛୁ, ତୋ ଗୋଡ଼ରେ ପୋଲିଓ ଅଛି, ତୁ ଗୋଡ଼ରେ ଗୋଟେ ଗୋଡ଼ ତୋର ଛୋଟ ଛୋଟା ଅଛୁ, ତ ତୁ କେମିତି ଦୁନିଆର ସବୁଠୁ ବଡ଼ ମାନେ ରନିଂ ଦୌଡ଼ାରେ ସବୁଠୁ ଫାଷ୍ଟ ହବୁ, କେମିତି ହବ? ମୁଁ ତ ଦେଖିଲି ତୁ ଲେଙ୍ଗଡ଼େଇ ଲେଙ୍ଗଡ଼େଇକି ଆସୁଛୁ। ସୋ ସେ କହିଲା, ମୋ ଭିତରେ will power ବହୁତ ଅଛି, ମୋର ଆତ୍ମବିଶ୍ୱାସ ଅଛି, ମୁଁ ପାରିବି। ସେଇଠୁ ଫାଦର ଚୁପ୍ ରହିଲେ। ସେ ପିଲାଟି ଲାଷ୍ଟକୁ ସେଠୁ ଚାଲିଗଲା। 8 ବର୍ଷ ପରେ, 8 ବର୍ଷ ପରେ ସେଇ ପିଲା ରନିଂରେ, ଅଲମ୍ପିକରେ ରନିଂରେ ଫାଷ୍ଟ ହେଲା। ତିନି ତିନି ବାର ଗୋଲ୍ଡ ମେଡାଲ ସେ ପାଇଲା। ସେ ପିଲାର ନାଁ ହେଲା କାର୍ଲ ଲୁଇସ୍। ତ ଏଠି ଗୋଟେ ବହୁତ ବଡ଼ ଉଦାହରଣ। ଲାଇଫରେ ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଥିବ, ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ମଧ୍ୟ, ଭଲ ମଣିଷଟେ ହେଲେ ବି ମଧ୍ୟ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଲେ ବି ମଧ୍ୟ, ଆପଣଙ୍କ ଭିତରେ ଯଦି will power ଥିବ, ଆପଣଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ଥିବ, ଆପଣଙ୍କ ଭିତରେ ସେ ଜୋଶ ଜୁନୁନ ଥିବ, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। କଥାରେ ଅଛି, मन के हार हार, मन के जीत जीत। ଏଉଠୁ ଯଦି ତୁମେ ହାରି ଯାଇଥିବ, ତାହେଲେ ତୁମେ ହାରିଗଲ। ଆଉ ଏଇଠୁ ଯଦି ମାଇଣ୍ଡରେ ଥିବ ମୁଁ ଜିତିବି, ତାହେଲେ ତୁମେ ନିହାତି ଜିତିବ। ତ ଫ୍ୟାକ୍ଟ ହେଲା ସେଇଆ। ଯଦି ତୁମ ଭିତରେ ଆତ୍ମବିଶ୍ୱାସ ଅଛି, ଯଦି ତୁମ ଭିତରେ ସେ will power ଅଛି, ଯଦି ତୁମ ଭିତରେ ସେ ଜୋଶ ଜୁନୁନ ଅଛି କିଛି ଲାଇଫରେ କରିବା ପାଇଁ, ତୁମର ସ୍ୱପ୍ନକୁ ସାକାର କରିବା ପାଇଁ, ତୁମ ଗୋଲକୁ ଆଚିଭ୍ କରିବା ପାଇଁ, ତାହେଲେ କେହି ସାଥ ନ ଦିଅନ୍ତୁ, ତୁମ ସହିତ ଠିକ୍ ଭଗବାନ ଥିବେ। ନିଶ୍ଚୟ ତୁମେ ଆଗକୁ ବଢ଼ିବ ଏବଂ ସକ୍ସେସ୍ ହେବ। ତୁମ ଭିତରେ ସେ ଆତ୍ମବିଶ୍ୱାସ, ଜୋଶ ଥିବା ଦରକାର। କେବେ ବି ନିଜ ମେଣ୍ଟାଲି ମନ ହିସାବରୁ କେବେ ବି ହାରିଯିବନି। କାହା ଲାଇଫରେ ପ୍ରୋବ୍ଲେମ୍ ନାହିଁ, କାହା ଲାଇଫରେ କଷ୍ଟ ନାହିଁ? ସମସ୍ତଙ୍କ ଲାଇଫରେ ଅଛି। ସବୁ ଯଦି ସହଜରେ ମିଳିଯାଆନ୍ତା, ତାହେଲେ ତ ଦୁନିଆର ଆଉ କଷ୍ଟ ହିଁ ରୁହନ୍ତାନି। ତେଣୁକରି ଯିଏ ଯେଉଁ ସ୍ୱପ୍ନ ଦେଖିଛ କି ମୋ ଲାଇଫରେ ଏଇଟା ହେବି, ତ ସେ ସ୍ୱପ୍ନ ପାଇଁ ନିଜ ଆତ୍ମବିଶ୍ୱାସକୁ ବଢ଼ାଅ ଏବଂ ଲାଗିକି ରୁହ। ଯେତେ ଥର ପଡ଼, ପୁଣି ଉଠ, ଆଉ ଥରେ ଟ୍ରାଏ କର। କେବେ ବି ହାର ମାନନି। ନିହାତି ସକ୍ସେସ୍ ହେବ, ନିହାତି ସକ୍ସେସ୍ ହେବ। କିନ୍ତୁ ତୁମ ଭିତରେ ସବୁବେଳେ ନିଜ ସ୍ୱପ୍ନ ପାଇଁ ଭାବିବା ଦରକାର ଏବଂ ଗୋଟେ ଗୋଟେ ମିନିଟ୍ ଭାବିବା ଦରକାର କି ମୁଁ ଏଇଟା ଲାଇଫରେ ବନିବା ପାଇଁ ଚାହୁଁଛି। ଫାଲତୁ କଥାରେ ମୁଣ୍ଡ ପୁରେଇବ ନାହିଁ। ନିଜ ଏମ୍କୁ ସକ୍ସେସ୍ କରିବା ପାଇଁ ଦିଲ ଜାନ୍ ଲଗେଇ ଦିଅ, ତାହେଲେ ଯାଇକି ନିହାତି ସକ୍ସେସ୍ ହେଇପାରିବ। ଆଉ 100 ଟୁ 100% କହୁଛି, ଯାହା ଭିତରେ ଆତ୍ମବିଶ୍ୱାସ ଅଛି, ମେହନତ ପରିଶ୍ରମ କରୁଛି, ସେ ନିହାତି ସକ୍ସେସ୍ ହେବ। କିନ୍ତୁ ଭୁଲ ପ୍ରୋସେସ୍ରେ ଯିବନି, ଠିକ୍ ପ୍ରୋସେସ୍ରେ ଯିବ। ଏକ୍ସପିରିଏନ୍ସ ଲୋକମାନଙ୍କ ଥ୍ରୁ କିଛି ଟ୍ରେନିଂ ନେବ, ତାଙ୍କ ଉପଦେଶ ନେବ, ତାଙ୍କ ସିଏ କ'ଣ କହୁଛନ୍ତି ଶୁଣିବ। ଯେଉଁ ଲାଇନ୍ରେ ହୋଇଥାଅ, ସେଇ ଲାଇନ୍ ଲୋକଙ୍କ ସହିତ ତୁମେ କନେକ୍ସନ୍ ରହିବ ଏବଂ ଚେଷ୍ଟା କରିବ ତାଙ୍କ ପାଖରୁ କିଛି ଜ୍ଞାନ ନେବା ପାଇଁ, କେମିତି ତୁମ ଏମ୍କୁ ସକ୍ସେସ୍ କରିବା ପାଇଁ। ତ ଦେଖିବ, ନିହାତି ତୁମେ ଆଗକୁ ବଢ଼ିବ ଏବଂ ତୁମର ଏମ୍ ସକ୍ସେସ୍ ହେବ।